ନା ନା ନୋ ଡାଉଟ୍ ଏଇଟା ବହୁତ ଭଲ ଆଜ୍ଞା। ଯାହା ହଉ ଆମର ଆଇ ଆଇ ସି ଅମିତାଭ ମହାପାତ୍ର ଏବେ ଏସ୍ ସି ପି ହେଇଗଲେଣି, ତାଙ୍କ ଇଏରେ ଆମେ ଗତ ବର୍ଷ ଏଇଟା ଇନାଗୁରେଟ୍ କରିଥିଲୁ। ତାଦ୍ୱାରା ବହୁତ କ୍ରାଇମ୍ ବି ସେମାନେ ଆଦିରୁ ଡିଟେକ୍ଟ କରି ଧରିଛନ୍ତି। ପ୍ଲସ୍ ପୂଜା ତ ହେଇନି, ପୂଜା ବେଳେ ବି ବହୁତ ହାର ଛିଣ୍ଡା ଏସବୁ ଯେଉଁ ହୁଏ ଦୁର୍ଗାରେ, ଏସବୁ ଉପରେ ବି ବହୁତ କ୍ରାଇମ୍ କି ଧରା ହେଇଛି। ଆଗରୁ ଆମେ ବି କ୍ୟାମେରା ଲଗେଇଛୁ। ଏଇଟା ହେବା ଦ୍ୱାରା ବାହାର ଲୋକଙ୍କ ପାଇଁ ଯେ କିଏ କ୍ରାଇମ୍ କରି କେଉଁପଟେ ଯାଉଛି, ଗାଡ଼ି ନମ୍ବର ଡିଟେକ୍ଟ ହେଇଯାଉଛି, ବହୁତ ଭଲ ଏଇଟା। ଏଇଟା ସ୍ପେଶିଆଲି ଏଇଟା ନୋ ଡାଉଟ୍ ଘରେ ଘରେ ଗଳି ଗଳିରେ ଲଗେଇବା ଦରକାର, କାହିଁକିନା ଆଜିକାଲି କ୍ରାଇମ୍ଟା ବଢ଼ିଛି, ବଢ଼ିବାର ଲାଗୁଛି। ତେଣୁକରି ଡେ ବାଇ ଡେ ବହୁତ ଚେଞ୍ଜେସ୍ ହେଲାଣି କ୍ରାଇମ୍ର। ଆଜିକାଲି ହାତ ହାର ଛିଣ୍ଡେଇ ନେଉଛନ୍ତି, ଇଏ ନେଉଛନ୍ତି ଯେଉଁ, ସେତେ ଦ୍ୱାରା ବହୁତ କମିଯାଇଛି ଅବିକା। କମିଟି ତରଫରୁ ମୁଁ ତ ସବୁ କଟକ ସହର ସବୁ ପୂଜା କମିଟି ପ୍ରାୟ ଲଗାଉଛନ୍ତି ସବୁ ଥାନା ଏରିଆରେ, ସେଥିରୁ ମଙ୍ଗଳାକ ବି ଲଗେଇଛି, ପ୍ଲସ୍ ରାଣୀହାଟ ଲଗେଇଛି, ପ୍ଲସ୍ ଲଗେଇଛନ୍ତି। ଲଗେଇବା ଦ୍ୱାରା କିଛି ମାନେ ଫଳ ପାଉଛନ୍ତି, କ୍ରାଇମ୍ ଟିକିଏ କମିଛି। ଆଉ ରାତିରେ ବି ଟିକେ ଯେଉଁ ପିଲାମାନେ ବାହାର ଲୋକମାନେ ଯିବା ଆସିବା ଗଣ୍ଡଗୋଳ ଫଣ୍ଡଗୋଳ କରୁଥିଲେ ରାସ୍ତାଘାଟରେ, ଏବେ ଟିକେ କମିଯାଇଛି। ଆଉ ନାହିଁ ଜନଗହଳିପୂର୍ଣ୍ଣ ରାସ୍ତା ରହୁଛି, ସବୁ ଦୋକାନ ଲଗେଇବା ଆବଶ୍ୟକ ନାହିଁ। ହଁ, ଏଠି ଆବଶ୍ୟକ ରହୁଛି, ପ୍ଲସ୍ ଆମର ବି ଗୋଟେ ପୂଜା କମିଟି ତରଫରୁ ପାସ୍ ହେଇଛି, ସବୁ ଦୋକାନୀ ଭାଇମାନେ କିଛି ସାହାଯ୍ୟ ସହଯୋଗ କରିକି ଲାଇଟ୍ ଯେଉଁ କ୍ୟାମେରା ଲଗେଇବା ପାଇଁ, କ୍ୟାମେରା ଲଗେଇଲେ ଏଇଟା କ'ଣ ଡିଟେକ୍ଟ ହେଉଛି, ପୁରା ଡିସିପି ଅଫିସ୍ରୁ ଏଇଟା କ୍ରାଇମ୍ଟାକୁ ଦେଖିପାରୁଛନ୍ତି, କେଉଁଠି କେତେବେଳେ ହେଲା କ୍ରାଇମ୍ ହେଲା, ବାଟରେ କେଉଁ ଗାଡ଼ି ଯାଇଛି କ'ଣ ଯାଇଛି, ସେ ଡିଟେକ୍ଟ କରିବି ଧରିଛନ୍ତି, ଦୁଇ ତିନିଟା ବି ଧରିଛନ୍ତି। ହଁ, ନିଶ୍ଚିତ ଭାବରେ, କାହିଁକିନା ଆମର ଆଇ ଆଇ ସି ଯେଉଁ ଦୁଇ ତିନିଟା କେସ୍ ହେଇଛି ତା ଦେହରେ ବି ଧରିଛନ୍ତି ସେମାନେ ବି। ଅନ୍ୟ ପୂଜା ପଣ୍ଡ ଅଛନ୍ତି, ନିଶ୍ଚିତ ଭାବେ ଲଗେଇବା ଦରକାର, କାହିଁକିନା ଖାଲି ପୂଜାରେ ଆମେ ସୀମିତ ନୁହଁ, କଟକ ସହରବାସୀ ସମସ୍ତ ଭାଇଚାରାର ସହର ସମସ୍ତେ ଭଲ ରହିଲେ ଆମେ ଭଲ ରହିବୁ। କ୍ରାଇମ୍ ଯେତେ କମିବ ସେତେ ଆମ ସମସ୍ତଙ୍କ ପାଇଁ, ଜନସାଧାରଣଙ୍କ ପାଇଁ ଭଲ, ପୋଲିସ ପାଇଁ ବି ଆଉ ଚିନ୍ତା ବି ହେବ ନାହିଁ।